पवित्र बाइबल आज आमମାନଙ୍କୁ କୁହନ୍ତି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ହଁ ମୋର ପ୍ରିୟମାନେ, ଆମମାନଙ୍କ ଶରୀର ନିମନ୍ତେ ଏହି ଜାଗତିକ ଖାଦ୍ୟ ଆମମାନଙ୍କୁ ନିତ୍ୟାନ୍ତ ଆବଶ୍ୟକ। ଯଦି ଆମମାନେ ଏହି ଜାଗତିକ ଖାଦ୍ୟ ନ ଖାଉ, ତେବେ ଆମମାନଙ୍କ ଶରୀର ନଷ୍ଟ ହୋଇଯିବ ବା ମୃତ ହୋଇଯିବ। ଠିକ୍ ସେହି ପ୍ରକାରେ ଆମମାନଙ୍କ ଆତ୍ମାଙ୍କ ନିମନ୍ତେ ଆମମାନଙ୍କୁ ଖାଦ୍ୟ ଦରକାର। ଆଉ ଆମମାନେ ଆତ୍ମାକୁ ଯଦି ବଞ୍ଚାଇ ରଖିବା ପାଇଁ ଚାହୁଁ, ତେବେ ଆମମାନଙ୍କୁ ଆତ୍ମିକ ଖାଦ୍ୟ ନିହାତି ଆବଶ୍ୟକ। ଆଉ ସେ ଆତ୍ମିକ ଖାଦ୍ୟ ହେଉଛି ଈଶ୍ୱରଙ୍କ ବାକ୍ୟ। ଯଦି ସେ ବାକ୍ୟ ଯଦି ଆମମାନଙ୍କ ହୃଦୟରେ ରହିବ, ସେ ବାକ୍ୟ ଯଦି ଆମ ହୃଦୟରେ କାର୍ଯ୍ୟ କରିବ, ଏହା ହେଉଛି ଆମମାନଙ୍କର ଆତ୍ମିକ ଖାଦ୍ୟ। ମୋର ପ୍ରିୟମାନେ, ଆମମାନେ ଆସନ୍ତୁ ପ୍ରତ୍ୟେକ ଶରୀର ପାଇଁ ଯେପରି ଆମମାନଙ୍କୁ ଜାଗତିକ ଖାଦ୍ୟ ନିହାତି ଆବଶ୍ୟକ, ଠିକ୍ ସେହି ପ୍ରକାରେ ଆମମାନେ ଆତ୍ମିକ ଖାଦ୍ୟକୁ ଗ୍ରହଣ କରିବା ଆଉ ଆମମାନଙ୍କ ଆତ୍ମାକୁ ଆମମାନେ ବଞ୍ଚାଇବା। ତେବେ ଯାଇ ଆମମାନେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ସମସ୍ତଙ୍କୁ ଧନ୍ୟବାଦ। ଆମେନ୍।